ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ଅଛି, ସେଟା ଆପଣ କହିପାରିବେ? କହିପାରିବେ? ଇନକ୍ୱାରି ତ ଅଛି ନା, ତ ମ୍ୟାଟରରେ ଇନକ୍ୱାରି ଅଛି, ତ କହିବା ବି ଠିକ୍ ହେବନି। ଏସ୍ ସାର୍ ଅଣ୍ଡରରେ ତ ଇନକ୍ୱାରି ଚାଲିଛି। ସାର୍, ଆମର କହିବାର ଅଛି, ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆପଣ ତଦନ୍ତ ଯେଉଁ ବାଟରେ ଯାଉଛି, ଆଜି ସମସ୍ତେ ସନ୍ଦେହଜନକ ରହୁଛନ୍ତି। ଆମେ ଚାହୁଁଛୁ ଯେଉଁ ପ୍ରକାର ଘଟଣା ଘଟୁନା କାହିଁକି, କିନ୍ତୁ ତଦନ୍ତ ଠିକ୍ ବାଟରେ ଯାଉ, ଠିକ୍ ହିସାବରେ ହଉ। ଯେଉଁଟାକି ଆଜି ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମାଟିର ଦୁଇ ଜଣ ମାନେ ଚାଲିଗଲା ପରେ, ଜଣେ ଗଲା ପରେ ଆଉ ଜଣେ ଚାଲିଗଲା ପରେ ନିଶ୍ଚିତ ଭାବରେ ସନ୍ଦେହଜନକ ବଢ଼ି ଚାଲିଛି। ଆଉ ବିଶ୍ୱାସ ବି ପ୍ରଶାସନ ଉପରେ କୁହନ୍ତୁ କି ମାନେ ପୋଲିସ ଉପରେ ବି ଲୋକ ଭରସା କରିବେନି। ତେଣୁ ଆମେ ଚାହୁଁଛୁ ଯେଉଁ ପ୍ରକାର ମାନେ ତଦନ୍ତ ଆଗଉ, ଯେଉଁଟାକି ଜନସାଧାରଣ କାଲି ବି ଆପଣମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ବା ଯେଉଁ ପ୍ରକାର ମାନେ ତଦନ୍ତ ହେବ, ସେଥିରେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ, ଭରସା ରଖିବେ। ଆଉ ଏଇ ସୁନ୍ଦରଗଡ଼ ଆଦିବାସୀ କାହିଁ, ଓଡ଼ିଶାର ଆଦିବାସୀ ମଧ୍ୟ କେମିତି ସବୁ ପ୍ରକାରେ ଆଜି ନିଶ୍ଚିତ ଭାବରେ ବିଶ୍ୱାସକୁ ଆଗେଇ ନେବେ ବୋଲି ଆମେ ଆଶା କରୁଛୁ। ଅଛି ସାର୍, ମାନେ ଯେଉଁ କଥାଟି କହିଲେ, ଆମର ଫେରଟା ଟିକେ ପୋଲିସ ଉପରେ, ପ୍ରଶାସନ ଉପରେ ଘଟି ଘଟି ଚାଲିଛି। ସେ ସେଇ ଫେରଟାକୁ ଟିକେ ଆଣିବା ଦରକାର। ଏଇ କ୍ଷେତ୍ରରେ ଖାଲି ନୁହେଁ, ଆଉ କ୍ଷେତ୍ରରେ ବି ଆମର ଆଶା ଭରସା ଯେମିତି ହେଇଯାଉଛି, କେଉଁଠି ଆମ ସପକ୍ଷରେ ସରକାର କାମ କରୁନାହାନ୍ତି କରିକି ଆମକୁ ଯାହା ଲାଗୁଛି। ତ ଆଗାମୀ ଦିନରେ ଏଇଟା କୌଣସି ମାନେ ବଡ଼ ଦୁର୍ଘଟଣା ଗୋଟେ ମାନେ ଗତି ନ କରୁ, ତା ପାଇଁ ବି ଆପଣମାନଙ୍କୁ ହିଁ ଇଏ କରିବାକୁ ପଡ଼ିବ। ଆଉ ଦେଖା ତ ଦେଉଛି, ସରକାର ବି ଯେମିତି ନୀତି ନିୟମ ଆଣିବାରେ ଲାଗିଛନ୍ତି, ଆଉ ସେଇଟା ଇମ୍ପ୍ଲିମେଣ୍ଟେସନ୍ ମାନେ ଏକ୍ସପେରିମେଣ୍ଟ ଫିଲ୍ଡ ଆପଣ ସୁନ୍ଦରଗଡ଼ ହେଇଯାଏ ସଦାବେଳେ, ତା ଉପରେ ବି ଭରସା ନାହିଁ। ଯେଉଁ ତ ତାପରେ ଏଇ ଦୁଇଟା କେସ୍, ମାନେ ଦୁଇଟା ଆଦିବାସୀ ଅଫିସର ମରିଗଲା ପରେ କିମ୍ବା ମାନେ ଯେକୌଣସି ମତେ, ଆମେ ତ ଏଇଟା କହିବୁ ସାର୍ ଯେ ଆପଣଙ୍କର ଏଇଟା ଷ୍ଟାଫ୍ ଥିଲେ, କିନ୍ତୁ ଆପଣଙ୍କୁ ହିଁ ପଚାରିବୁ ଯେ ମଲେ କେମିତି, କାହିଁକିନା ଆପଣଙ୍କ ପରିବାରରେ ସେ ଜଣେ ସଦସ୍ୟ। ତ ଆମକୁ ସେମିତି ସ୍ପଷ୍ଟ ଇଏ କିଛି ମିଳୁନି, ଏଇଟା ଆମ ପାଇଁ ଦୁର୍ଭାଗ୍ୟ। ଅନ୍ୟ କଥାଟି ହେଲା ସାର୍, ଆମକୁ ଆଦିବାସୀ ହିସାବରେ ଲାଗିଲା ଆମେ ବହୁତ ଛୋଟ ଜାତି ଭଳିଆ। ଯେଉଁ ଦିନ ତାଙ୍କର ପୋଷ୍ଟମର୍ଟମ୍ ହୁଏ, ଯେଉଁ ପ୍ରୋଟୋକଲ୍ ହେବା କଥା, ସେ ପ୍ରୋଟୋକଲ୍ଟା ଆପଣମାନେ ବନ୍ଦ କଲେନି କି ଡାଇରେକ୍ସନ୍ ଦେଲେନି, ଯଦ୍ୱାରା କି ଆମକୁ ଗୋଟେ ଆଇସ୍, ମାନେ ଗୋଟେ ବାକ୍ସରେ ତଳେ ଆଇସ୍ ଏବଂ ମଝିରେ ଡେଡ୍, ପୁଣି ଆଇସ୍, ଏମିତି କରିକି ନିଆଗଲା। ଏଇଗୁଡ଼ା ଟିକେ ଆମକୁ ବହୁତ କଷ୍ଟ ଦେଇଛି। ତ ଏଭଳିଆ ଯେମିତି ନ ହଉ ଆଗାମୀ ଦିନରେ। ଆପଣଙ୍କ ପରିବାର ଥିଲେ ମୁଁ ତ କହିବି ସାର୍, ଏଇଟା ଆପଣଙ୍କ ପରିବାର, ଆପଣ ତାଙ୍କର ତ ଏମିତି ହେଇଯାଇଛି, ପ୍ରୋଟୋକଲ୍ ନଥିଲା, କଷ୍ଟ ଲାଗୁଛି। ତ ଏଇଭଳିଆ କେତେଟି କାରଣ ଅଛି, ଯେଉଁଟାକି ଆମେ ଆଦିବାସୀମାନଙ୍କୁ ମାନେ ଯେତେ ହେଲେ ବି ସରକାର, ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ ତିରସ୍କାର କରୁଛନ୍ତି ବୋଲି ଆମକୁ ଲାଗୁଛି, ଫିଲିଂ ଲାଗୁଛି। ସେ ଫିଲିଂ କେମିତି ନ ହେବ, ସେ ଉପରେ ବି ଆପଣ ଟିକେ ଇଏ କରନ୍ତୁ। ଗଲେନି କାହିଁକି? ସେଠି କିଛି ପାଣିରେ କ'ଣ ଏତେ ଅସୁବିଧା ଥିଲା? ରାତି 10ଟା ଯାଏ ପୋଷ୍ଟମର୍ଟମ୍ ହେଉଥିଲା। ଏଇଟା ତ ଗୋଟେ ଆମ ପାଇଁ, ଆମେ ଯାହା ବି ଆମର ଅସୁବିଧା ହେଲେ ଆମେ କାହା ପାଖରେ, ଏଡିଏମ୍ ପାଖରେ, କଲେକ୍ଟର, ଯିଏ ବି କୌଣସି ଆମର ଜିଲ୍ଲାର ଅସୁବିଧା ହୁଏ, ଆମେ ଏଡିଏମ୍, କଲେକ୍ଟରକୁ ହିଁ ଦର୍ଶାଉ। ଯଦି ଏଡିଏମ୍, କଲେକ୍ଟର ଆମକୁ ଯଦି ଏହିପରି ବିହେଭ୍ କରିବେ, ଏହିପରି ଆମର ଲୋକମାନଙ୍କୁ ମାନେ ମାରିବା ପାଇଁ କି ଏଇ ଷ୍ଟାଫ୍କୁ ଏହିପରି ଟର୍ଚର୍ କରିବା, ଯାହା ବି ହେଇଛି, ଏଇଟା ଗୋଟେ ବହୁତ ବଡ଼ ଜିଲ୍ଲା ପାଇଁ ଦୁଃଖ ହେଇଛି। ଆଦିବାସୀମାନଙ୍କ ଉପରେ ଏଇଟା ମର୍ଡ଼ର ହେଇଛି, ଆଦିବାସୀମାନଙ୍କୁ ମର୍ଡ଼ର ହେଇଛି। ତେଣୁ ଆମେ ପୁରା ଜିଲ୍ଲା ଦୁଃଖିତ ଅଛି। ବିଶେଷ କରି ଆମେ ଦାୟୀ କରୁଛୁ। ଆପଣ ଯାହା କିଛି ଭାବନ୍ତୁ, ଏତେ ଦିନ ଆପଣଙ୍କୁ ଆମେ କିଛି ଏତିକି କଥା କହିବା ଆସିନଥିଲୁ, ଭଲ କଥା କହିବା ପାଇଁ ଆସୁଥିଲୁ। କିନ୍ତୁ ଏଇ ଯେଉଁ ଘଟଣା ପାଇଁ ଆମେ ଦୁଃଖିତ। ଆମକୁ କେମିତି ଆପଣମାନେ ଏଇ ଘଟଣାକୁ ସତ ସତ୍ୟରେ ଆଣିପାରିବେ, ଦେଖେଇବେ, ତାହେଲେ ହିଁ ଆମେ ଏଡିଏମ୍ କଲେକ୍ଟରକୁ ନିଶ୍ଚିତ ଗମନ ଆମ ଜିଲ୍ଲାକୁ ଉନ୍ନତି କରିବା, ସୁବିଧା କରିବା, ବଞ୍ଚେଇବା ପାଇଁ ସରକାର ଦେଇଛି ବୋଲି ଆମେ କହିପାରିବୁ। ସାର୍, ଯେଉଁ ଯେମିତିକି ଆଜି ଆମର ସୁସ୍ମିତା ଭଉଣୀକୁ ଯେଉଁ ପ୍ରକାର କରାଯାଇଛି, ଯେମିତି ଆଜି ଆମକୁ ଏମିତି ଲାଗୁଛି ଯେ କି ଆମ ଝିଅ ପିଲାକୁ ପଢ଼େଇବା କେମିତି, ଆଉ ଆଜି କେଉଁ ଜାଗାରେ ଆମେ ତାଙ୍କୁ ଚାକିରି ପାଇଁ ପଠେଇବୁ। ଆଜି ଆପଣ ବି ଆପଣଙ୍କ ପରିବାର ଥିଲା, ସେ ଆପଣଙ୍କର ଭଉଣୀ ଥିଲା। ଆଜି ତାଙ୍କୁ ଏମିତିକି ଗୋଟେ ବି ତାଙ୍କ ପାଇଁ ମାନେ କୌଣସି ପଟରୁ ନା ପୋଲିସ ପଟରୁ ନା ଆପଣଙ୍କର ଅଫିସରୁ ମାନେ ଗୋଟେ ଫୁଲ ତୋଡ଼ା ବି ନାଇଁ ମିଳିଲା। କେତେ ମାନେ ନିର୍ଯାତନା, ଯେଉଁଟାକି ଆମ ଆଦିବାସୀ ପାଇଁ ଏତେ ଦୟନୀୟ ଦୁଃଖ, ଯେଉଁକି କେବେ ବି ଭବିଷ୍ୟତରେ ଆମେ ଭାବିନଥିଲୁ। ଆଜି ଆମ ପାଇଁ ଏଇ ସୁନ୍ଦରଗଡ଼ର ଦୁଃଖ ନୁହେଁ ସାର୍, ଆମକୁ ଯେତେବେଳେ ଆପଣ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ସୁସ୍ମିତା ଭଉଣୀ ପାଇଁ ଦୁଃଖ ହେଉଛନ୍ତି, ଯେଉଁଟାକି ଆମେ ଆଦିବାସୀ ଝିଅ, ଆମେ କେତେ କଷ୍ଟରେ ତାକୁ ପଢ଼େଇଥିଲୁ। ଆମେ ନ ଖାଇକି ନ ପିଇକି ମା ବାପା କେତେ କଷ୍ଟ କରିକି ତାଙ୍କୁ ପଢ଼େଇଥିଲେ। ଆଜି ପଢ଼େଇଲା ତାପରେ ଏବେ ସେ ଗୋଟେ ଆମର ଆଦିବାସୀ ମାନଙ୍କର ସମସ୍ତଙ୍କଠୁ ମାନେ ଆସିଷ୍ଟାଣ୍ଟ କଲେକ୍ଟର କହିଲେ କେତେ ବଡ଼ ପୋଷ୍ଟ ଆପଣ ବି ଜାଣୁଛନ୍ତି। ଯଦି ଆପଣଙ୍କ ପରିବାର ହେଇଥାନ୍ତା, ସମସ୍ତେ ଆପଣଙ୍କ ପରିବାର ବି ସେମିତି ଦୁଃଖ ଅନୁଭବ କରନ୍ତେ। କିନ୍ତୁ ଆଜି କିଏ ଜାଣେ, ଆମେ ଅଜଣାତରେ ଅଛୁ। ଆପଣମାନଙ୍କୁ ଦୁଃଖ ଲାଗୁଛି କି ନାଇଁ ଲାଗୁଛି ସେ ଭଗବାନ ଜାଣେ ସାର୍। ସେ ଅଦେଖଣା ଆମେ ବିଶ୍ୱାସ କରୁଛୁ କେବଳ କି ଭଗବାନ ଅଛି, କିନ୍ତୁ ଆଜି ଆମେ ନ ଦେଖିକି ବି ସେ ନ୍ୟାୟ ଆଉ ଅନ୍ୟାୟକୁ ଜାଣେ ସାର୍। କିନ୍ତୁ ଆମେ ଆଜି ଆସିଛୁ ତାଙ୍କ ଆତ୍ମାର ନ୍ୟାୟ ପାଇଁ। ସୁସ୍ମିତା ଭଉଣୀ ନାହିଁ ଦୁନିଆରେ କି ଆମ ନାର୍ମି ଭଉଣୀ ନାହାନ୍ତି, କିନ୍ତୁ ଆଜି ତାଙ୍କର ଆତ୍ମା ପାଇଁ ନ୍ୟାୟ ଆପଣ ଦେଇପାରିବେ। ଯଦି ଆପଣ ଯଦି ଭାବିଥାନ୍ତେ ସାର୍, ତାଙ୍କର ସୁବିଧା ଥିଲା, ତାଙ୍କ ଘର ଛାଡ଼ି ଦେଇଥାନ୍ତେ। ଘରେ ଯାହା ବି ହେଇଥିଲେ ଆମେ ଆମେ ପରିବାର ମା ବାପା ଆମେ ତାଙ୍କୁ ହ୍ୟାଣ୍ଡେଲ୍ କରିଥାନ୍ତୁ। ତାକୁ ଟ୍ରିଟମେଣ୍ଟ ଦରକାର ଥିଲା କି ଘରେ ରହିବାର ଥିଲା କି ଯେଉଁ କ'ଣ ଏକ୍ସ ୱାଇ ଜେଡ୍ ତାକୁ ଆମେ କରିଥାନ୍ତୁ। କିନ୍ତୁ ଯେତେବେଳେ ଆମ ଭାଇ ଆଉ ମା ଆସିଲା, ସେତେବେଳେ ଆପଣମାନେ ନ ଛାଡ଼ିକି ଯେଉଁଟାକି ଆମେ ସେଇଠି ରଖିଲେ, ସେଇଟା ଆମ ପାଇଁ ବହୁତ ଦୁଃଖର କଥା। ତାଙ୍କ ଭାଇମାନେ ଆସିଥିଲେ ରାତି 10ଟା 10:30ରେ ଫେରିଲେ ଘରକୁ, ସେତେବେଳେ ତାଙ୍କୁ ତାଙ୍କ ସାଙ୍ଗରେ ଛାଡ଼ି ଦେଇଥାନ୍ତେ, ଆମ ପାଇଁ ସୌଭାଗ୍ୟର କଥା ଥିଲା। କିନ୍ତୁ ଆଜି ଆପଣ ନ ଛାଡ଼ିବାରୁ ଆଜି ଆମେ ସୁସ୍ମିତା ଭଉଣୀକୁ ହରାଇଛୁ। ଏମିତି ସାର୍ କେବେ ବି ମୋ କହିବା ଏଇ ଆପଣଙ୍କ ସାମ୍ନାରେ କହୁଛି, ଏଇଟା ସେଇଟା ଆପଣଙ୍କର ପରିବାରର ଗୋଟେ ସଦସ୍ୟ ଥିଲେ ଆଉ ଭଉଣୀ ଥିଲେ। ଆପଣ ଭାବିବେ ଆପଣଙ୍କର ଭଉଣୀ, କିନ୍ତୁ ଆଜି ସେ ଭଉଣୀକୁ ମାନେ ଗୋଟେ ନା ସେଫ୍ଟି ସୁରକ୍ଷା ମିଳିଲା, ନା ପଦେ ଫୁଲ ତୋଡ଼ା ମିଳିଲା, ନା ଗୋଟେ ସମ୍ମାନ ମିଳିଲା। ଏମିତିକି ଗୋଟେ ସେ ରୋଡ଼ ସାଇଡ଼ରେ ଯେ ବସ୍ତା କି କାଚଡ଼ା ଉଠାନ୍ତି, ସେ ମରିଗଲେ ସେ ପୋଷ୍ଟମର୍ଟମ କରିକି ଫିଙ୍ଗି ଦିଅନ୍ତି, ସେଇ ଅବସ୍ଥାରେ ତାଙ୍କର ଏତେ ବଡ଼ ଆସିଷ୍ଟାଣ୍ଟ କଲେକ୍ଟର ହେଇଛି। ମାନେ ଦୁଃଖର କଥା। ଆଜି ଆମେ ସବୁ ଆଦିବାସୀ ନାହିଁ, ସବୁ ଡିଷ୍ଟ୍ରିକ୍ଟ ତାଙ୍କ ପାଇଁ ଦୁଃଖିତ। ଏବେ ଏଇଟା ଯେଉଁଟା ହେଉଛି ଆମକୁ ଯେଉଁଟା ନ୍ୟାୟ, ଯେଉଁଟାକି ଆମେ କାହାରି ଉପରେ ଭରସା କରିବା ନାହିଁ ସାର୍। ଆମେ କାହିଁକି ନା ଯଦି ତାଙ୍କର ପୋଲିସ ପ୍ରୋଟେକ୍ସନ୍ ରହିକି ସେ ତାଙ୍କର ମୃତ୍ୟୁ ହେଇଛି, ମାନେ ଆମେ କାହାକୁ ଭରସା କରିକି ଯିବୁ ସାର୍? ଆପଣ ଆମ ପଦେ ବି କହିଲେ ଆମେ ଜାଣିବା କି ହଁ ଠିକ୍ ଅଛି ସାର୍, ଆମର ଭଉଣୀକୁ ଯାହା ବି ସୁରକ୍ଷା ଦେଇଥିଲେ। କିନ୍ତୁ ଆଜି ସେଇଟା ବି ନାଇଁ ହେଇଛି। ଯେପରି ଆମକୁ ସୁସ୍ମିତା ଆଉ ନାମୀ ଭଉଣୀର ନ୍ୟାୟ ମିଳୁ, ଆମକୁ ପୋଲିସ ଫୋର୍ସରୁ ଯେଉଁଟା ସେଇଟା ଆମର ଏଫଆଇଆର୍ ଦେଉଛନ୍ତି, ତାହା ବି ଆପଣମାନେ ଇଏ କରୁନାହାନ୍ତି କି କରୁନାହାନ୍ତି। ଯାହା ହେଉ ଆମକୁ ସିବିଆଇ ତଦନ୍ତ ଦରକାର ଅଛି। ଯେତେ ପର୍ଯ୍ୟନ୍ତ ସେଇଟା ନ ହେଉ, ଆମେ ଏଇଭଳିଆ ଆପଣଙ୍କ ପାଖରେ ଆସିବା, କଲେକ୍ଟର ସାର୍ ପାଖରେ ବି ଯିବା। ଏଇଟା ହିଁ ଆମେ କହିକି ଯାଉଛୁ ସାର୍। ଆଉ ଆମେ କେବେ ବି ଆପଣଙ୍କର ଏଇ ଅଫିସ କି ଆପଣଙ୍କ ସାମ୍ନାରେ ଆସିନଥିଲୁ କି ଆସିବୁ ବି ନାହିଁ, କିନ୍ତୁ ଆମକୁ ନ୍ୟାୟ ମିଳିଲେ ନାଇଁ ଆସିବୁ, ନ ମିଳିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ସାର୍। ମୁଁ ଏତିକି କହି ମୋର କଥାଟା ବିରାମ ଦେଉଛି।